ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଚ୍ୟାନେଲ ଏଜୁକେସନାଲ ଗାଇଡ଼େନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ, ଓଏସ୍ଏସ୍ସି ଏବଂ ଓ SSC SSC ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ହେବ ସବ୍ ଇନ୍ସପେକ୍ଟର ଏବଂ ଏକ୍ସାଇଜ୍ କନେଷ୍ଟେବଳ। କେତେ ପୋଷ୍ଟ ଆସିବ ଅଫିସିଆଲ ଅପଡ଼େଟ୍ ଆସିଛି, ସେ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ସେଥିପାଇଁ କହୁଛି, ଫାଷ୍ଟ ଟାଇମ୍ ଦେଖୁଥିଲେ ଚ୍ୟାନେଲ ଏଜୁକେସନାଲ ଗାଇଡ଼େନ୍ସକୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି, କାହିଁକି ଏ ଚ୍ୟାନେଲ ମାଧ୍ୟମରେ ଏଇ ଟାଇପ୍ର ଅପଡ଼େଟ୍, ଜବ୍ ଇନଫର୍ମେସନ୍ ଏବଂ ଗାଇଡ଼େନ୍ସ ପାଇବେ କେମିତି ପ୍ରିପାରେସନ୍ କରିବା ପାଇଁ। ତ ଦେଖନ୍ତୁ, ଆପଣଙ୍କର ଦ୍ୟାଟ୍ ମିନ୍ସ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଦ୍ୟାଟ୍ ମିନ୍ସ ଓଏସ୍ଏସ୍ସି ଏବଂ ଓ SSC SSC ଆପଣ ରିକ୍ରୁଟମେଣ୍ଟ ହେବ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଆଣ୍ଡ ଏକ୍ସାଇଜ୍ କନେଷ୍ଟେବଲ। ଚାଲନ୍ତୁ ମୁଁ କହିଦେଉଛି କେତେ ପୋଷ୍ଟ ଆସିବ, ବହୁତ ବଢ଼ିଆ ଇନଫର୍ମେସନ୍। କମ୍ପ୍ଲିଟଲି ଦେଖନ୍ତୁ, 457 ପୋଷ୍ଟ ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କର ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯିଏକି ଆପଣଙ୍କର ଓ SSC SSC ରିକ୍ରୁଟମେଣ୍ଟ ହୋଇଥାଏ, ଏବଂ ଏକ୍ସାଇଜ୍ କନେଷ୍ଟେବଲ ହିଁ ପୋଷ୍ଟ ଆସିବ, ଯେଉଁଟାକି ଆପଣ ଓ SSC SSC ରିକ୍ରୁଟମେଣ୍ଟ ହୋଇଥାଏ। ତେଣୁ ଏତେ ସାରା ପୋଷ୍ଟ ଆସିବ, ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ଆସିବ, ସେଥିପାଇଁ ଆପଣ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଓକେ, ବାଏ ବାଏ।